ପିଲାମାନେ ଆଜି ଆମେ ଇଂଲିଶରେ ଅନ୍ୟ ଯୁକ୍ତାକ୍ଷର ଗୁଡ଼ିକୁ ଶିଖିବା। ଆଜି ଆମେ ଆଉ 6ଟି ଯୁକ୍ତାକ୍ଷର ଶିଖିବା। ନିୟକୁ ଲଗାଇ 4ଟି ଓ ମଧ୍ୟଣକୁ ଲଗାଇ 4ଟି ଯୁକ୍ତାକ୍ଷର ଶିଖିବା। ଆରମ୍ଭ କରିବା। ନିୟ ଯୁକ୍ତ ଚ ସମାନ ନିଅଞ୍ଚ। ନିୟ ହେଉଛି ଏନ୍ ଯୁକ୍ତ ଚ ସି ଏଚ୍ ଏ। ନିଅଞ୍ଚ ସମାନ ଏନ୍ ସି ଏଚ୍ ଏ। ମଞ୍ଚ ମ ଏମ୍ ଏ ନିଅଞ୍ଚ ଏନ୍ ସି ଏଚ୍ ଏ ମଞ୍ଚ। ସେହିପରି ପାଞ୍ଚ ପା ପି ଏ ନିଅଞ୍ଚ ଏନ୍ ସି ଏଚ୍ ଏ ପାଞ୍ଚ ପି ଏ ଏନ୍ ସି ଏଚ୍ ଏ। ନିଅ ଯୁକ୍ତ ଛ ସମାନ ନିଅଞ୍ଚ। ନିଅ ହେଉଛି ଏନ୍ ଯୁକ୍ତ ଛ ହେଉଛି ସି ଏଚ୍ ଏଚ୍ ଏ। ନିଅଞ୍ଚ ସମାନ ଏନ୍ ସି ଏଚ୍ ଏଚ୍ ଏ ନିଅଞ୍ଚ। ସେହିପରି ପିଞ୍ଛ ପରେ ସି ପି ପି ଆଇ ନିଅଞ୍ଚ ଏନ୍ ସି ଏଚ୍ ଏଚ୍ ଏ ପିଞ୍ଛ। ଚାଞ୍ଚିପା ଲେଖିଲେ କେମିତି ହେବ? ଚା ସି ଏଚ୍ ଏ ନିଅଞ୍ଚରେ ହର୍ଷେଗାର ଏନ୍ ସି ଏଚ୍ ଏଚ୍ ଆଇ ବି ଏ ଚାଞ୍ଚିବା। ନିଅ ଯୁକ୍ତ ଜ ସମାନ ନିଅଞ୍ଜ। ନିଅ ଏନ୍ ଯୁକ୍ତ ଜ ଜେ ଏ ନିଅଞ୍ଜ ସମାନ ଏନ୍ ଜେ ଏ। ଖଞ୍ଜ ଖ କେ ଏଚ୍ ଏ ନିଅଞ୍ଜ ଏନ୍ ଜେ ଏ ଖଞ୍ଜ। ପାଞ୍ଜି ପା ପି ଏ ନିଅଞ୍ଜରେ ହର୍ଷେକାର ଏନ୍ ଜେ ଆଇ ପାଞ୍ଜି। ନିଅ ଯୁକ୍ତ ଝ ସମାନ ନିଅଞ୍ଜ। ନିଅ ହେଉଛି ଏନ୍ ଯୁକ୍ତ ଝ ହେଉଛି ଜେ ଏଚ୍ ଏ ନିଅଞ୍ଜ ସମାନ ଏନ୍ ଜେ ଏଚ୍ ଏ। ପଞ୍ଝା ପ ପି ଏ ନିଅଞ୍ଜରେ ଆକାର ଏନ୍ ଜେ ଏଚ୍ ଏ ପଞ୍ଝା। ମଧ୍ୟଣ ଯୁକ୍ତ ଟ ସମାନ ହଣ୍ଟ। ମଧ୍ୟଣ ହେଉଛି ଏନ୍ ଯୁକ୍ତ ଟ ହେଉଛି ଟି ଏ ଣ୍ଟ ସମାନ ଏନ୍ ଟି ଏ। ଘଣ୍ଟା ଘ ଜି ଏଚ୍ ଏ ମଧ୍ୟଣଣ୍ଟ ଆକାର ହେଉଛି ଏନ୍ ଟି ଏ ଘଣ୍ଟା। ସେହିପରି ଘଣ୍ଟି ଲେଖିଲେ ହେବ ଘ ଜି ଏଚ୍ ଏ ଣ୍ଟରେ ହର୍ଷେକାର ଏନ୍ ଟି ଆଇ ଘଣ୍ଟି। ମଧ୍ୟଣ ଯୁକ୍ତ ଠ ସମାନ ଣଣ୍ଠ। ମଧ୍ୟଣ ହେଉଛି ଏନ୍ ଯୁକ୍ତ ଠ ଟି ଏଚ୍ ଏ ଣଠ ଏନ୍ ଟି ଏଚ୍ ଏ ଣଠ। ଆମେ ଯଦି ଲେଖିବା କଣ୍ଠ କ କେ ଏ ଣଠ ଏନ୍ ଟି ଏଚ୍ ଏ କଣ୍ଠ। ସେହିପରି ଗଣ୍ଠି ଲେଖିଲେ କ'ଣ ହେବ? ଗ ଜି ଏ ଣଠରେ ହର୍ଷେକାର ଏନ୍ ଟି ଏଚ୍ ଆଇ ଗଣ୍ଠି। ମଧ୍ୟଣ ଯୁକ୍ତ ଡ ସମାନ ଣଣ୍ଡ। ମଧ୍ୟଣ ଏନ୍ ଯୁକ୍ତ ଡ ଡି ଏ ଣଣ୍ଡ ସମାନ ଏନ୍ ଡି ଏ ଣଣ୍ଡ। ଆମେ ଯଦି ଲେଖିବା ମଣ୍ଡ ମ ଏମ୍ ଏ ଣଣ୍ଡ ଏନ୍ ଡି ଏ ମଣ୍ଡ। ମଣ୍ଡି ଲେଖିଲେ କ'ଣ ହେବ? ମ ଏମ୍ ଏ ଣଣ୍ଡରେ ହର୍ଷିକା ଲେଖିଲେ ଏନ୍ ଡି ଆଇ ହେଇଯିବ ମଣ୍ଡି। ସେହିପରି ମଧ୍ୟଣ ଯୁକ୍ତ ଢ ସମାନ ଣଣ୍ଡ। ମଧ୍ୟଣ ଏନ୍ ଯୁକ୍ତ ଢ ଡି ଏଚ୍ ଏ ଣଣ୍ଡ ସମାନ ଏନ୍ ଡି ଏଚ୍ ଏ। ଆମେ ଯଦି ଲେଖିବା ଷଣ୍ଢ ମଧ୍ୟ ସମାନ ଏସ୍ ଏ ଣଣ୍ଡ ଏନ୍ ଡି ଏଚ୍ ଏ ଷଣ୍ଢ। ସେହିପରି କଣ୍ଢେଇ ଲେଖିଲେ କ'ଣ ହେବ? କ କେ ଏ ଣଣ୍ଢରେ ଏକାର ହେଲେ ଏନ୍ ଡି ଏଚ୍ ଇ ହେବ ହର୍ଷଇ ଆଇ କଣ୍ଢେଇ।